प्रसाद सेवन कर 50 ऊर्ध गुरुतर एभली अभावन घटना देखा मिली बालेश्वर जिला बस्ता ब्लक गिलाजुड़ी ग्राम से गिलाजुड़ी ग्राम से माँ भगवती पूजा होता अवसर में प्राय 1500 लोकों पर प्रसाद सेवन रवस्था होता तेज गिलाजुड़ी तथा आखपाख ग्राम समस्त लोके प्रसाद सेवन करते प्रथम ग्रामर कि लोक झाड़ा और बांति होता पर आक्रांतों संख्या 50 अधिक वृद्धि पाई आक्रांत मान प्रथम पाउंसकुली स्वास्थ्य केन्द्र पर बस्ता गोष्ठी स्वास्थ्य केन्द्र को स्थानांतरित कर गुरुतों मध्य अनेक छोट पा रही ମୋର ଏଠି ଖାଇବାର ଆୟୋଜନ କରାହେଇଛି ଖିଆ ଦିଆ ତ ଆମର 12ଟାରୁ ଗୋଟେ 3ଟା ଭିତରେ ଖିଆ ଦିଆ ସରିଲା ପରେ ଏଇ 6ଟା ବେଳଠୁ କିଛି ଆଗେ ପିଲାମାନଙ୍କୁ ହେଲା ମାନେ ବାକି ତାପରେ ବଡ଼ ମଣିଷ ବର୍ତ୍ତମାନ କିଛି ପାଖାପାଖି 70-80 ଜଣ ଖଣ୍ଡେ ଆକ୍ରାନ୍ତ ହେଇଗଲେ ଏବେ କେଉଁ କେଉଁ ମେଡ଼ିକାଲ ଯାଇଛନ୍ତି ପାଉଁସକୁଟି ବସ୍ତା ଆଉ ଏଇଠି ଗାଁରେ କିଛି ଯେଉଁ ପେମେଣ୍ଟ ଚିକିତ୍ସା କିଛି ଚାଲିଛି ଏବଂ କିଛି 108 ଆସିକି ସବୁ ଆମେ ବସ୍ତା ପଠେଇବୁ अधिक आलोचना प्रकाश महांती आम बालेश्वर ब्यूरो चीफ आम सहित जोड़ी प्रकाश किभली भाव देखुं जे कहीं क्यों परिस्थिति रे जदि प्रसाद सेवन कले असुविधा क्योंटि रहा कहीं अनेक लोक वर्तमान समय असुस्थ अच्छा कौन आप रही सूचना ଗିଲାଜୁଡ଼ି ଗାଁ ଅଛି ସେଠାରେ ଯେଉଁ ପ୍ରସାଦ ସେବନ ହେଇଥିଲା ବା ଭଗବତୀ ମା ଭଗବତୀ ପୂଜା ହେଇଥିଲା ତାପରେ ଆମର ପାଖାପାଖି 1500 ପାଖାପାଖି ଲୋକ ସେମାନେ ପ୍ରସାଦ ସେବନ କରିଥିଲେ ଏବଂ ପ୍ରସାଦ ସେବନ ପରେ ପରେ ପାଖାପାଖି 5-6 ଘଣ୍ଟା ପରେ ସମସ୍ତଙ୍କ ଘରେ ବାନ୍ତି ଓ ଝାଡ଼ା ଦେଖାଯାଇଥିଲା ତ ଖାସ କରି ଆମେ ଏଇ କହିବା ପାଖାପାଖି ଯେଉଁ ଛୋଟ ବଡ଼ ଛୁଆ ଆସିକି ସେମାନେ ବି ପ୍ରଥମେ ଆରମ୍ଭ ହେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏବଂ ବଡ଼ ଶିଶୁକୁ ଏ ଆକ୍ରାନ୍ତ ହେଇଥିଲା ତ ଯଦି ଦେଖିବା ତ ବର୍ତ୍ତମାନ ସୁଦ୍ଧା 500 ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 25 ଉର୍ଦ୍ଧ୍ୱ ଲୋକ ମାନେ ଛୋଟ ଏବଂ ବଡ଼ ଲୋକ ଚିକିତ୍ସା ହେଉଥିଲା ବେଳେ 500 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 30 ଉର୍ଦ୍ଧ୍ୱ ଲୋକ ହେଉଛନ୍ତି ଏବଂ ଏ ନେଇକି ଯେତେବେଳେ ଖବର ପାଇଲେ ତା ପରବର୍ତ୍ତୀ ସମୟରେ ତୁରନ୍ତ ଏକ 5 ଜଣିଆ ମାନେ ମୋବାଇଲ ହେଲ୍ଥ ୟୁନିଟ୍ ଟିମ୍ ଯାଇ ସେଠାରେ ପହଞ୍ଚିଲେ ବର୍ତ୍ତମାନ ସୁଦ୍ଧା ଗ୍ରାମରେ ସେ ମେଡ଼ିକାଲ ଟିମ୍ ଅଛନ୍ତି ମୋ ଚିକିତ୍ସା ଅଛି ଏବଂ ଏଥିସହ ଆପଣ ଯେଉଁ ସମସ୍ତ ସ୍ୱୟଂ ପାଇଲେ ସବୁଠୁ ବେଶୀ ଆକ୍ରାନ୍ତ ହେଇଛନ୍ତି ଯେଉଁ ଛୋଟ ଛୋଟ ଛୁଆ ଆସନ୍ତାକାଲି ମାନେ ଆମ ଗିଲାଜୁଡ଼ିରେ ଗୋଟେ ପୂଜା ହେଇଥିଲା ମା ଭଗବତୀଙ୍କ ପୂଜା ହେଇଥିଲା ସେଥିରେ ପ୍ରସାଦ ମଧ୍ୟ ହେଇଥିଲା ସେ ପ୍ରସାଦ ଖାଇସାରିଲା ପରେ ଦିନ 4-5 ସମୟରେ ମାନେ ପିଲାକୁ ବାନ୍ତି ହେଲା 2-3 ପିଲାକୁ ବାନ୍ତି ହେଲା ଏମିତି ଆମେ ଭାବିଲେ କ'ଣ ହେଇଯାଇଛି ବୋଧେ ବାନ୍ତି ହେଲା ତାପରେ ଧୀରେ ଧୀରେ କ'ଣ ହେଲା ନା ଯେତିକି ପିଲା ସେଠାରେ ମାନେ ପ୍ରସାଦ ସେବନ କରିଥିଲେ ପ୍ରାୟ ସମସ୍ତଙ୍କୁ ଝାଡ଼ା ବାନ୍ତି ହେଲା ତାହେଲେ ଆମେ ସଙ୍ଗେ ସଙ୍ଗେ ନେଇଗଲୁ ପାଉଁସକୁଲି ହସ୍ପିଟାଲକୁ ପ୍ରାୟ 150 ପାଖାପାଖି ଲୋକ ଗଲୁ ପାଉଁସକୁଲି ହସ୍ପିଟାଲ ଏତେ ଜାଗା ନଥିଲା ସେ ରେଫର କଲେ ଅବସ୍ଥା ହସ୍ପିଟାଲକୁ କାଲି ସନ୍ଧ୍ୟାଠୁ ଆସିକି ଆମେ ଏଠାରେ ଅଛୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ମଧ୍ୟ ଦେଖୁଛନ୍ତି ଯେଉଁଭଳିଆ ପୋଜିସନ ହେଇଛି ବର୍ତ୍ତମାନ ବାନ୍ତିଟା ଭଲ ହେଇଯାଇଛି କିନ୍ତୁ ଝାଡ଼ା ଭଲ ହେଉନାହିଁ ଧୀରେ ଧୀରେ ଖାଇଥିଲେ କ'ଣ କ'ଣ ହେଲା ତାପରେ ଖାଇଥିଲେ ତ ମାନେ ତରକାରୀ 3-4 ହେଇଥିଲା ପୁଣି ମାନେ ପ୍ରସାଦ ହେଇଥିଲା କିନ୍ତୁ ଆମକୁ ଯାହା ଲାଗୁଛି କେବଳ କ୍ଷୀରାର ଏ ପଏଜନ୍ଟା ହେଇଛି ଯେଉଁ ଛୋଟ ପିଲାମାନେ ଖାଇଛନ୍ତି ସେମାନେ କ୍ଷୀରା ପ୍ରତି ତ ଆଉ କୌଣସି କିଛି ଖାଇନାହାନ୍ତି କିନ୍ତୁ ସେ କ୍ଷୀରା ଖାଇଲା ପରେ ବାନ୍ତିଟା ଷ୍ଟାର୍ଟ ହେଇଛି ସନ୍ତୋଷ ଦେଖୁଥିଲେ ଯେଉଁଭଳିଆ କହୁଥିଲେ ଯେ କି ଯେଉଁ କ୍ଷୀରି ହେଇଥିଲା ସେ କ୍ଷୀରି ଖାଇକି ତା ପରବର୍ତ୍ତୀ ସମୟରେ ସେମାନଙ୍କର ଅବସ୍ଥା ଏମିତି ହେଇଥିଲା ଏବଂ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଏଭଳି ଘଟଣା ଘଟିଲା ଯେଉଁ ପାଉଁସକୁଲି କଥା କହୁଛନ୍ତି ସ୍ୱାସ୍ଥ୍ୟ କେନ୍ଦ୍ରରେ ସେଭଳି ସେତେବେଳେ କୌଣସି ଡକ୍ଟର ବା ଏତେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କୌଣସି ପ୍ରକାର ଡାକ୍ତରଙ୍କ ନଥିଲା ଏବଂ ଏ ନେଇକି ସେମାନେ ମଧ୍ୟ ବସ୍ତା ମେଡ଼ିକାଲକୁ ଆସିଥିଲେ ସନ୍ତୋଷ ଦେଖିବା ପାଇଁ ଚାହିଁବି ବସ୍ତା ଇଏ ହେଉଛି ସମ୍ପୂର୍ଣ୍ଣ ବସ୍ତା ମେଡ଼ିକାଲର ଚିତ୍ର ଯେଉଁଟିକି ଗୋଟେ ପ୍ରକାର ଯଦି କହିପାରିବା ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁରା ଅବ୍ୟବସ୍ଥା କଥା ସାମ୍ନାକୁ ଆସୁଛି କାହିଁକିନା ଜଣେ ମାତ୍ର ଡକ୍ଟର ଅଛନ୍ତି ଯିଏକି ଏମର୍ଜେନ୍ସି ଡକ୍ଟର ଭାବେ ସେ ଅଛନ୍ତି ଏବଂ ଏତେ ଲୋକଙ୍କୁ ସେ ଚିକିତ୍ସା କରିବା ପାଇଁ ଅଛନ୍ତି କିନ୍ତୁ ଲୋକମାନେ ଚିକିତ୍ସା ପାଇବାରୁ ଗୋଟେ ପ୍ରକାର ବଞ୍ଚିତ ହେଉଛନ୍ତି ବୋଲି ସେମାନେ କହୁଛନ୍ତି ତ ଦେଖନ୍ତୁ ସନ୍ତୋଷ ଇଏ ହେଉଛି ସେ ଏମର୍ଜେନ୍ସି ୱାର୍ଡ଼ ଯେଉଁଠିକି ଡକ୍ଟର ରହିବା କଥା ଡକ୍ଟର ମଧ୍ୟ ଏଠି ଅଛନ୍ତି ଯିଏକି ଜଣେ ଡକ୍ଟର ରାତି ସାରା ଡ୍ୟୁଟି କରୁଛନ୍ତି ଏବଂ କେହି ଆଉ ଅନ୍ୟ ସେମିତି କିଛି ନାହାନ୍ତି ସାର୍ ଅଛନ୍ତି ଆମେ ତାଙ୍କ ଟିକେ ପ୍ରତିକ୍ରିୟା ନେବା ସାର୍ ରାତି ସାରା ଯାହା କଥା କହିବେ ସାର୍ କେତେ ବର୍ତ୍ତମାନ ଏଇ ଯେଉଁ ଆକ୍ରାନ୍ତ ଯେଉଁ ଆସିଛନ୍ତି କେତେ ଲୋକ ଆକ୍ରାନ୍ତ ହେଇଛନ୍ତି ଛୋଟ ଛୁଆ କେତେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେମାନଙ୍କୁ କ'ଣ କ'ଣ ଯୋଗାଇ ଦିଆଯାଇଛି ଯାହା ଦେବା କଥା ସବୁ ଦିଆହେଇଛି ସେଲାଇନ୍ ପାଇଁ ଦିଆହେଇଛି ଇଞ୍ଜେକ୍ସନ୍ ଦିଆହେଇଛି ବାନ୍ତି ପାଇଁ ଦିଆହେଇଛି ସବୁ ଦିଆହେଇଛି 15 ଖଣ୍ଡେ ପିଲା ହେବେ ଆଉ 15 ବଡ଼ ଲୋକ ହେବେ ସେ ବର୍ତ୍ତମାନ ଭଲ ଅଛନ୍ତି ସବୁ କ'ଣ ଜଣାପଡ଼ୁଛି ଏଇ ଯେଉଁ ଫୁଡ଼ ପଏଜନିଂ ହେଇଛି ବୋଲି କହୁଛି କ'ଣ ଘଟଣା ହେଇଛି ସେ କ୍ଷୀରିଟାର ପଏଜନ୍ ହେଇଛି କାରଣ ସବୁ ଘାଣ୍ଟ ଖାଇଛନ୍ତି ଖେଚେଡ଼ି ଫେଚେଡ଼ି ଖାଇଛନ୍ତି ଗୋଟେ ଛୋଟ ଛୁଆଟା ଖାଇଛି କେବଳ କ୍ଷୀରି
ତାକୁ ଧରିଛି, ତେଣୁ କ୍ଷୀରିର ହିଁ ଏହି ଇନଫେକ୍ସନଟା ହେଇଛି ଆମେ ଭାବୁଛୁ। ବର୍ତ୍ତମାନ କେହି ଗୁରୁତର ଅଛନ୍ତି ନା କେବଳ ସମସ୍ତେ ଏଠି କାହାକୁ ବାଲେଶ୍ୱର? ନା ନା, ବାଲେଶ୍ୱର କାହାକୁ ପଠା ହେଇନାହିଁ, ସବୁ ଠିକ୍ ଅଛନ୍ତି ଏଠି। ସେଥିପାଇଁ ବର୍ତ୍ତମାନ ଆଉ ଦେଖିଲା ପରେ ଏବେ ଘରକୁ ପଠେଇବା ବ୍ୟବସ୍ଥା କରିବା ଆମେ। ସ୍ୱାସ୍ଥ୍ୟ ଅବସ୍ଥା ସେମାନେ ସବୁ ଠିକ୍ ଅଛନ୍ତି? ଭଲ ଅଛି, ଭଲ ଅଛନ୍ତି। ବର୍ତ୍ତମାନ ସେ ଯେଉଁ ଗାଁରେ ହେଇଥିଲା ସେଠି ମେଡିକାଲ ଟିମ୍ ଆପଣଙ୍କର ଯାଇଛି? ଆମ ଯେଉଁ ପାଉଁ ସ୍କୁଲରେ ଟ୍ରିଟମେଣ୍ଟ ହେଇଛି, ପାଉଁ ସ୍କୁଲ ବି ପ୍ରାୟ 30 ଜଣ ଘର ଟ୍ରିଟମେଣ୍ଟ ହେଲେଣି, ଆଉ ତ କାଇଁ ଆସିନାହିଁ ରାତି କତୁରୁ ଆଉ ଆସିନାହିଁ। ସୂଚନା ଦେଉଥିଲେ ଆମକୁ, ବହୁତ ଧନ୍ୟବାଦ। ପ୍ରକାଶ ମହାନ୍ତି ଆମର ଏଥିରେ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ।